ୱେଲ୍ ଯେତେବେଳେ ମାଲଟା ମହୁ ହେଇଯାଏ ଓ ଜୀବନଟା ଯେତେବେଳେ ମାଟି ହେଇଯାଏ ତାହେଲେ ଜୀବନର ରଙ୍ଗ ହିଁ କିଛି ଅଲଗା ହେଇଯାଏ। ସବ୍ୟସାଚୀ ଜୀ ଆମର ଫିଲ୍ମର ହିରୋ, ତାଙ୍କର ଆଜି ଗୋଟେ ବହୁତ ବଢ଼ିଆ ସିକ୍ୱେନ୍ସର ପ୍ଲାନ୍ ହେଇଛି, କାରଣ ଏଇଟା ଗୋଟେ ରିଆଲିଟି ଶୋର କଣ୍ଟେଣ୍ଟ ଫର୍ମେଟ୍ରେ ଚାଲିଛି, ଆଉ ସବ୍ୟସାଚୀ ଆସିଛନ୍ତି ସେଥିରେ ଅଡ଼ିସନ୍ ଦେବା ପାଇଁ, ଆଉ ସେ ଅଡ଼ିସନ୍ରେ ସେ କେତେ ପାସ୍ କରୁଛନ୍ତି ଆଉ ସେ ଅଡ଼ିସନ୍ରେ କେତେ ବାଟ ଆଗକୁ ଯାଉଛନ୍ତି ସେଇଟା ଦେଖିବା ବାକି ରହିଲା। ଜଜ୍ ଭୂମିକାରେ ମୁଁ ଅଛି, ହରିହର ଦାସ ଅଛନ୍ତି, ଅସୀମା ଅଛନ୍ତି, ସତ୍ୟଜିତ ଅଛନ୍ତି, ଏଇ ଚାରିଜଣ ଆମେ ତାଙ୍କୁ ଜଜ୍ କରୁଛୁ। ଗୋଟେ ରିଆଲିଟି ଶୋ ଫର୍ମେଟ୍ରେ ଯେଉଁ ପ୍ଲାନିଂ ହେଇଛି, ଯେଉଁ କଣ୍ଟେଣ୍ଟଟା ତିଆରି ହେଇଛି, ସେ କଣ୍ଟେଣ୍ଟରେ ସେ କେତେ ନିଜକୁ ସାବ୍ୟସ୍ତ କରିପାରୁଛନ୍ତି, ତଡ଼କା ସେଥିରେ ଦେଉଛନ୍ତି, ଦେଖିବା ବାକି ରହିଲା। ପୁରା ଛୋଟ ପିଲା, ପୁରା ମାଲ ମହୁ, ଆଉ ସବେ ଭାଇ ବହୁତ ବଢ଼ିଆ ଲୋକ ଏବଂ ବହୁତ ବଢ଼ିଆ ମଣିଷ ମଧ୍ୟ। ସବୁ ଗୋଟେ ସାଉଣ୍ଡ କମ୍ପିଟିସନ୍ ହେଉଛି, ସେଥିରେ ମୁଁ ଜଜ୍ ହେଇଛି। ସବେ ବାବୁ ପୁରା ପାସ୍ କରିଯାଇଛନ୍ତି, ତାଙ୍କ ପାର୍ଟି ମାନେ ଖନା ମାନେ ବଢ଼ିଆ ମୋ ମୋମୋ ଏମିତି ହୁଅନ୍ତି, କିନ୍ତୁ ଗୀତ ଗାଇଲା ବେଳେ ମ୍ୟୁଜିକ୍ ଷ୍ଟାର୍ଟ ହେଲା ମାନେ ଗୋଟେ ଏନ୍ଥୁସିଆସିମ୍ ଆସିଯାଏ, ଗୋଟେ ଏନର୍ଜି ଆସିଯାଏ ତାଙ୍କ ଭିତରେ, ଆଉ ସେଇଟା ନିହାତି ଭାବରେ ଆପଣମାନେ ଅନ୍ ସ୍କ୍ରିନ୍ ଦେଖିବେ। ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ଗୋଟେ ଫୁଲ୍ ବୋବାଲ୍ ଜିନିଷ ଆସୁଛି ଆପଣମାନଙ୍କୁ। ମୁଁ ବହୁତ ସାରା ରିଆଲିଟି ଶୋ କରିଛି ଆଣ୍ଡ ଏବେ ବି କରେଣ୍ଟଲି ଆପଣ ଦେଖୁଥିବେ ଟିଭିରେ, ବଟ୍ ଏଇଟା ହେଲା ଆଜି ଆମେ ଅଛୁ ସେଟ୍ରେ, ସେଟ୍ରେ ବି ମୋତେ ସେଇ କ୍ୟାରେକ୍ଟର ମିଳିଛି, ମୋତେ ଲାଗୁଛି ଯେମିତିକି ଦିସ୍ ଇଜ୍ ଆନଦର୍ ଡେ ଟୁ ଶୁଟ୍, କିନ୍ତୁ ଏଇଟା ଫିଲ୍ମର ଗୋଟେ ସେଟ୍ ଆଣ୍ଡ ସବ୍ୟସାଚୀ ଏଥିରେ ହିରୋ, ସିଏ ଗାଉଛନ୍ତି ଆଣ୍ଡ ସେ କମ୍ପିଟିସନ୍ର ମୁଁ ଜଜ୍ କରିବା ପାଇଁ ଆସିଛି ଏଇଠି, ଆଉ ବହୁତ ବଢ଼ିଆ ଲାଗୁଛି। ପ୍ଲସ୍ ମୋର ଛୋଟିଆ ଯେଉଁ କ୍ୟାମିଓଟା ଅଛି ସେଇଟା ବି ଆପଣଙ୍କୁ ଭଲ ଲାଗେ। ଆଜି ଗୋଟେ ଗେଷ୍ଟ ଆପିୟରାନ୍ସରେ ମୁଁ ଅଛି, ମୋ ସାଙ୍ଗରେ ଅଛନ୍ତି ସତ୍ୟଜିତ ପ୍ରଧାନ ଭାଇ, ଶାଶ୍ୱତ ଯୋଶୀ ଆଉ ହରିହର ଦାସ ବି ଅଛନ୍ତି ଗେଷ୍ଟ ଆପିୟରାନ୍ସରେ। ମୁଁ ତ ଆଜି ସାବ୍ୟ ଭାଇଙ୍କୁ ଜଜ୍ କରୁଛି, ଆଜି ଜଜ୍ ତାଙ୍କ ସିଙ୍ଗିଙ୍ଗକୁ, ତାଙ୍କ ସିଙ୍ଗିଙ୍ଗ କଥା ମୁଁ କିଛି କହିବିନି, କାହିଁକିନା ସେଇ ଫିଲ୍ମରେ ଟିକେ ଖନ୍ନା କ୍ୟାରେକ୍ଟରରେ ଆସିଛନ୍ତି ଏଣ୍ଡ ସୋ ଗୀତ ବିଷୟରେ ମୁଁ କିଛି କହୁନି, ବଟ୍ ଟୋକା ପୁରା ମାଲ ମୋର। ଏହି ଫିଲ୍ମରେ ମୁଁ ଗୋଟେ ଚରିତ୍ର କରୁଛି, ଯେଉଁ ଚରିତ୍ରଟି କଥା ଠିକ୍ରେ କହିପାରେନି, ତ ସେ ସବୁବେଳେ ଖନ୍ନା ବୋଲି ତାକୁ ସମସ୍ତେ ଚିଡ଼ାନ୍ତି, ତାକୁ ସମସ୍ତେ ଥଟ୍ଟା କରନ୍ତି, ତାକୁ ମାନେ ବହୁତ ଅସୁବିଧା ସାମ୍ନା କରିବାକୁ ପଡ଼େ। ଆମର ଟାଇଟଲ୍ଟା କେମିତି କନେକ୍ଟ ହୁଏ ସେଇଟା ମୁଁ କହିବା ପାଇଁ ଚାହିଁବି। ମୁଁ ଯେଉଁ ଚରିତ୍ରଟା କରୁଛି ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ହିରୋ ମାର୍କା ଟୋକା, ମାଲ ପୁରା ମହୁ, କିନ୍ତୁ ଯେହେତୁ ସେ ଠିକ୍ରେ କଥା କହିପାରୁନି ତା ଜୀବନଟା ପୁରା ମାଟି ହେଇଯାଇଛି। କିନ୍ତୁ ଏଇ ଫିଲ୍ମରେ ଗୋଟେ ଏମିତି ମେସେଜ୍ ଯିବ, ହିରୋର ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆସିବ, ଏମିତି ଗୋଟେ ମୋଡ଼ ଆସିବ ଯେଉଁଠି ସିଏ ପ୍ରୁଭ୍ କରିବା ପାଇଁ ଚାହୁଁଛି ଯେ ମାଟିଟା ଜୀବନର ଶେଷ ନୁହେଁ। ମାଟି ହେଉଛି ସେଇ ଜାଗା ଯେଉଁ ମାଟିରେ ଗଛର ମଞ୍ଜିଟେ ପୋତିଲେ ସେ ଜୀବନଦାନ ଦିଏ, ଗଛଟେ ପୁରା ଜୀବନ ପାଏ, ତ ମାଟିରୁ କେମିତି ଆମେ ସୁନା ଫଳେଇ ପାରିବା ସେଇଟା ହେଉଛି ଆମ ଫିଲ୍ମରେ ହିରୋ ତାକୁ ପ୍ରୁଭ୍ କରୁଛି। ବହୁତ କମର୍ସିଆଲି ଫିଲ୍ମଟାକୁ ଦିଆହେଇଛି, ତା ଭିତରେ କମେଡ଼ି ଭରପୁର ଅଛି, ଆଉ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ସିକ୍ୱେନ୍ସର ସୁଟିଂ ଚାଲିଛି ଯେଉଁଥିରେ କି ହିରୋର ଇଣ୍ଟ୍ରୋଡକ୍ସନ୍ ହେଉଛି। ମୁଁ ଆଜି ଏଇ ଜାଗାରେ ମୋର ମୁଁ ବୁଝିପାରୁଛି ଯେତେବେଳେ ସିନେମା ହଲ୍ରେ ଏଇ ସିନ୍ଟା ଆସିବ, ମୋର ଯେତିକି ଫ୍ୟାନ୍ସ ଅଛନ୍ତି ହଲ୍ରେ, ଯେତିକି ଲୋକ ଥିବେ ସବୁ ହୁଇସିଲ୍ ଆଉ ତାଳିରେ ଏଇ ଜାଗା ଫାଟିଯିବ, ଆଉ ସେଇ ସିକ୍ୱେନ୍ସରେ ଆଜି ସୁଟିଂ ଚାଲିଛି। ଖାଲି ଟିକ୍ଟକ୍ରେ ହଉ କିମ୍ବା ଇଣ୍ଟରନେଟ୍ରେ ହଉ କିମ୍ବା ୟୁଟ୍ୟୁବ୍ରେ ହଉ, ଏଇ ଗୀତ ତ 100% ଘାଣ୍ଟିବାକୁ ଯାଉଛି, ଆଉ ସେଇ ଘାଣ୍ଟିବାକୁ ନେଇକି ଏ ଫିଲ୍ମ ବି ହିଟ୍ ହେବାକୁ ଯାଉଛି। ମୁଁ ଏତିକି କହିପାରିବି ଯେ ଏଇ ଫିଲ୍ମର ଗୀତ ଆଉ ଏଇ ଫିଲ୍ମର କାହାଣୀ ଏତିକି ଟ୍ରେଣ୍ଡ ଆଉ ଏତିକି କ୍ରେଜ୍ କ୍ରିଏଟ୍ କରିବ ଯେ ସମସ୍ତେ କହିବେ ଭାଇ ମାଲ ମହୁ ଭଳିଆ ଫିଲ୍ମଟା ହେଇଛି, ଦେଖ ନହେଲେ ଜୀବନ ମାଟି ହେଇଯିବ। हम हमेशा अगले पिछले दो साल से हम म्यूज़िक ले रहे थे, बट सडनली एक थॉट प्रोसेस आया, पिछले 6-7 महीने से एक प्लानिंग चल रही थी कि हम क्यों ना पिक्चर प्रोडक्शन में उतरे, इस स्टेट में कुछ नया करें और इंडस्ट्री को बड़ा करें। तो ये सोच के हमारी मैनेजमेंट ने एक डिसीजन लिया था कि हम पिक्चर प्रोडक्शन करें। सब्यसाची का हमारा रिलेशन पिछले 2-3 साल से बहुत अच्छा रहा है, एंड हम जब पिक्चर बनाने का सोचे तो फर्स्ट मेरे दिमाग में सब्या भाई आए थे। सब्या इज़ अ वेरी प्रोफेशनल एक्टर, उनके जैसा एक्टर इस इंडस्ट्री को मिला है वो एक अच्छी बात है, और वो आके हर चीज़ में डेडिकेटेड है, सबसे स्क्रिप्ट हुआ है, जहाँ म्यूज़िक है और अभी एक्टिंग में भी।
इज एन ऑलराउंडर ने चरित्र डिमांड कला कि हम हीरो जी अछि गोटे माने गायक गायक शिरोमणि सो दैट से चरित्र हीरो रो जेतु तेन करे सर्विस अछि गायक पडिबो जा हो भलो गाउ छथि जेतु एटा गोटे सॉन्ग कंपटीशन रो सीक्वेंस त सो दैट जो सब रियलिटी शो माने टीवी माने कर आसे से जो माने जज थांति आमे सेमन को आनिलु ए सीक्वेंस को बिकॉज आउ टिके जीवंत करिया पई आउ टिके रियल रियलिटी उपरे विश्वास रखिबा पई सो दैट सही वे ही तो जाऊँ सो दैट से लगे आम मानक जज मानक ही आने को फिल्म हिट हम फ्लॉप हम पैसा इनकम कर न कर सहीटा पछ कथा बट गोटे ऑडियंस को सेल्फ सैटिस्फैक्शन यू जब मिलला तो गोटे डायरेक्टर से सब बड़ प्राइज आमर म्यूजिक नुआ नुहे बहुत पुराणा कंपनी बट सिनेमा क्षेत्र में ओडिशा नुआ जेहेतु गोटे बाहर कंपनी चेन्नईर कंपनी सो दैट सी जो ओडिशा इंडस्ट्री को आसने फिल्म करने यहाँ हूँ गोटे स्वागत योग्य जिनस जे आम स्वागत करवा सपोर्ट करवा भल भी पाइबा एमती सहयोग करवा कि सी जमी ओडिशा छाड़ी के न जातु।